ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଗଡ଼ଶଙ୍କା ଡୁଙ୍ଗୁରିପାଲି ପଞ୍ଚାୟତ ଅଧୀନରେ ଥିବା ବଞ୍ଚରପାଲି ଗାଁର କୁମାରୀ କଇଣ୍ଡା ସମେତ ଗାଁର 200 କେନ୍ଦୁପତ୍ର ତୋଳାଲି ଏବଂ ଅଞ୍ଚଳର 20,000 କେନ୍ଦୁପତ୍ର ତୋଳାଲି 4 ମାସ ହେଲା ତାଙ୍କ ପତ୍ର ତୋଳାଲିର ପାରିଶ୍ରମିକରୁ ବଞ୍ଚିତ ଥିଲେ, ଯାହା ଇଣ୍ଡିଆ ଅନହର୍ଡ଼ ପକ୍ଷରୁ ମୁଁ ଏକ ଇସ୍ୟୁ ଭିଡ଼ିଓ ତିଆରି କରିଥିଲି। ଗଲା ଯେ ତୁଲି ଯାହାର୍କେ ଜଙ୍ଗଲକେ ଆନ୍ସୁଁ, ପତର ମୁହୁରି ଚପରାସି ଗିନ୍ସୁଁ। ଏଇଟା କେତେ ଲେଖାନ୍, ଏଇଟା କାଣା ଟିକେ କହତ? ଏଇଟା ଚଟା 60 ବନା ଚଟା ବୋଲେ ଏଇଟା ଶକ ଶକ ବନା 15 ଟଙ୍କା ପାଉଛୁଁ ଶକ। ତ ତୁମେ ବର୍ଷା ସାରା ଏଇଟା କରସ କି କେତେ ମାସ କରସ? ନାଇଁ, 2 ମାସ ପଡ଼ିଯାସି, ଏନ୍ତା 1.5 ମାସ ଗଲା ହେଇଯାସି, 7,000-8,000 ଲେଖା ବାର୍ଷିକ ପାଉଛୁ। ଲୋକଙ୍କ ବିରୋଧ ସତ୍ତ୍ୱେ ଲୋୟର ସୁକ୍ତ ନଦୀ ବନ୍ଧ ଯୋଜନାକୁ ସରକାର ଜବରଦସ୍ତ ଭାବରେ କାର୍ଯ୍ୟକାରୀ କରୁଛନ୍ତି। ଆମ ଏ ଅଞ୍ଚଳର ଲୋକଙ୍କୁ ସରକାରୀ ଯୋଜନାରୁ ମଧ୍ୟ ବଞ୍ଚିତ କରିବା ସହିତ ବିଭିନ୍ନ ହାରାସମେଣ୍ଟ ମାନ କରିଚାଲିଛନ୍ତି, ଯାହାକି ଆମ ଏ ଅଞ୍ଚଳର କେନ୍ଦୁପତ୍ର ତୋଳାଲିମାନଙ୍କୁ ତାଙ୍କ ଶ୍ରମର ମୂଲ୍ୟରୁ ବଞ୍ଚିତ କରିଥିବା ଆମ ଅଞ୍ଚଳର ତୋଳାଲିମାନେ ଅଭିଯୋଗ କରୁଛନ୍ତି। ତେବେ ଏହାକୁ ନିଜର ହକ୍ ଭାବି ଧାରଣା ଦେଇଥିଲେ ହଜାର ହଜାର ସଂଖ୍ୟାରେ ଗଡ଼ଶଙ୍କା ଡୁଙ୍ଗୁରିପାଲି ରେଞ୍ଜ ଅଫିସ୍ ସମ୍ମୁଖରେ ଏବଂ ତାଙ୍କର ହକ୍କୁ ଜାହିର କରିଥିଲେ। ତୁମର ଗାଁରେ ଯେନ୍ କେନ୍ଦୁପତ୍ର ତୋଳାଲିର ଯେନ୍ ପାରିଶ୍ରମିକ ପଇସାଟା ଯେନ୍ ପ୍ରୋବ୍ଲେମ୍ ଥିଲା, ତାର ସମସ୍ୟା ସମାଧାନ ହେଲାନ? ହଁ, ସେଟା ହେଲାନ। ଆର ଦିନେ ଦଉଥିଲା ଯେ ଇଟା 3 ମାସ ଦେଲା ଯେନ୍ତା ଆମେ ଆନ୍ଦୋଳନ କରିଯାଇଥିଲୁ, ମା ମାନେ ସବେ ଏକ ହେଇ କରି ଯାଇଥିଲୁ, ଯେ ସେନୁ ଗଲା ଯେ ଆନ୍ଦୋଳନ କଲୁ। 5 ଦିନ ତ ବସିଲୁ ସେନେ, ଆମର ସାଙ୍ଗର ଭାଇ ଗଲା ଯେ ସତ୍ୟ ଭାଇ ଥିଲେ ସେନ ଆମର ସାଙ୍ଗେ ଥିଲେ, ସେମାନେ ଗଲା ସହଯୋଗ କରି ଲାଗିଲେ। 5 ମାସ ହେଲା ଆଜ୍ଞା ଆମକୁ ପଇସା ପତ୍ର ଦଉନି। ତ ଏବେ କେନ୍ ପ୍ରକାର ସେଟା ତାର ଅସୁବିଧା ସମାଧାନ ହେଇଛେ? ତୁମର ମା ମାନଙ୍କୁ ନେଇକରି ଆମେ ତାହାକେ ସେଠାନିକେ ଯାଇକରି କୁହାକୁହି କଲୁ, ତାପରେ 5-7 ଦିନ ସେନେ ଯୁଗଲୁ, ଧାରଣା ଦେଲୁ। କେତେ ହଜାର ହଜାର ଲୋକ ଆମେ ସେନ ମହିଳାମାନେ ଜମିଥିଲୁ, ସେନ ଆମର ସଂଗ୍ରାମ ପରିଷଦ ବି ଥିଲା, ତାପରେ ଆମର ସତ୍ୟ ଭାଇ ବି ଥିଲେ, ଆରୁ ବଲାଙ୍ଗୀରରୁ ଆର ବହୁତ ଦୂରରୁ ମେଡ଼ିଆ ଭାଇମାନେ ବି ଆସିଥିଲେ। ଏ ପ୍ରୟାସରେ ଅଞ୍ଚଳର ମହିଳା ସଂଗଠନ ଏବଂ ସଂଗ୍ରାମ ପରିଷଦ ଏବଂ ବିଭାଗୀୟ କର୍ମକର୍ତ୍ତା ଏବଂ ମେନ୍ ଷ୍ଟ୍ରିମ୍ ମିଡ଼ିଆମାନେ ମଧ୍ୟ ସହଯୋଗ କରିଥିବାରୁ ଇଣ୍ଡିଆ ଅନହର୍ଡ଼ ପକ୍ଷରୁ ମୁଁ ସତ୍ୟବଂଶୋର ସେମାନଙ୍କୁ ବଧେଇ ଜଣାଉଛି। ମୁଁ ସତ୍ୟବଂଶୋର, ଓଡ଼ିଶା ବଲାଙ୍ଗୀର ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।